हेलो, आई मिस्टर दिलीप कुमार पाल। टुडे प्रेजेंट्स बिफोर यू और स्टैंड्स बिफोर यू विद एन ओडिया वीडियो ऑफ फ्रेडरिक्स इकोलॉजिकल अप्रोच। ए वीडियो रे हमें देखिबा फ्रेडरिक्स उनकर परिवेश आधारित माध्यम ए परिवेश आधारित माध्यम बा इंग्रजी को आ जाए फ्रेडरिक्स इकोलॉजिकल अप्रोच राजनीति विज्ञान शास्त्र रे एक गुरुत्वपूर्ण अध्याय। यह केवल प्लस थ्री पिलांग पय उपयुक्त नुहे, पोस्ट ग्रेजुएशन एवं जो छात्र छात्री माने राजनीति विज्ञान संबंध रे गभीर ज्ञान आहरण पय चेष्टित सेमानंग पय मध्ये यह अत्यंत उपयोगी। ताले फ्रेडरिक्स उनकर परिवेश आधारित माध्यम कौन? फ्रेडरिक्स उनकर जन्म हुई थिला चीन रे 1917 मसीह रे एवं 1967 मसीह पर्यंत से अमेरिका रो हावार्ड विश्वविद्यालय रे प्रोफेसर भावे कार्य करी थिले एवं 1967 रु 1970 मसिया पर्यंत से कंपैरेटिव पब्लिक एडमिनिस्ट्रेशन रो अध्यक्ष भावे कार्य करी थिले। ताले फ्रेडरिक्स उनकर परिवेश आधारित परिवेश भित्तिक माध्यम कौन? फ्रेडरिक्स जने दार्शनिक जे कि पृथ्वी रे जनप्रिय निजर परिवेश भित्तिक माध्यम जोगु एवं तांकर एई माध्यम को पृथ्वी रे जनप्रिय करिसंती केतेक विद्वान सेमने हेले जॉन एम गाउस रॉबर्ट डाल एवं रिस्को मार्टिन इमाने ही फ्रेडरिक्स कर परिवेश आधारित माध्यम को जनप्रिय करिसंती। खाली माध्यम टा कोन ए परिवेश आधारित माध्यम माध्यम बा रिक्सियन मॉडल कोन? फ्रेडरिक्स मतव्यक्त करिथिले जे जेपरी कि गोटे व्यक्ति पाए एक उत्तम परिवेश अपरिहार्य। प्रत्येक व्यक्तिर चतुर्पाश्वरे एक परिवेश रहिअछि। जदि से व्यक्ति परिवेश सहित निजकु सुधार करी थाए बा इंग्लिश रे एडजस्ट करी थाए तेबे से व्यक्ति संसार रे तिष्ठि रही थाए। जदि गोटे व्यक्तिर चतुर्पाश्वरे थिबा परिवेश सहित गोटे व्यक्ति निजकु सुधारी पारि न थाए बा एडजस्ट करि पारि न थाए से व्यक्ति रो जीवन विपन्न होता है। तेणु प्रत्येक व्यक्ति निम्ते चतुर्पाश्वर थी परिवेश अत्यंत गुरुत्वपूर्ण। ठीक से जो अंचल रे शासन व्यवस्था प्रचलन करा से शासन व्यवस्था से अंचल परिवेश को आधार करी
ପ୍ରଚଳନ କରାଯାଇଥାଏ। ଯଦି ଗୋଟିଏ ଅଞ୍ଚଳରେ ଏକ ଶାସନ ବ୍ୟବସ୍ଥା ପ୍ରଚଳନ କରାଯିବ ସେହି ଅଞ୍ଚଳର ଲୋକମାନଙ୍କର ସାମାଜିକ ଅବସ୍ଥା ସାଂସ୍କୃତିକ ଅବସ୍ଥା ଧାର୍ମିକ ଅବସ୍ଥା ପ୍ରଭୃତିକୁ ଦୃଷ୍ଟିରେ ରଖି ଶାସନ ବ୍ୟବସ୍ଥା ପ୍ରଚଳନ କରାଯିବା ଉଚିତ। ଯଦି ଗୋଟିଏ ଅଞ୍ଚଳର ପରିବେଶକୁ ଧ୍ୟାନ ନ ଦିଆଯାଏ ଶାସନ ବ୍ୟବସ୍ଥା ପ୍ରଚଳନ କରାଯାଏ ସେଇ ଶାସନ ବ୍ୟବସ୍ଥା ଅସଫଳ ହୋଇଥାଏ। ରିକ୍ସ କହିଥିଲେ, ତେଣୁ ସେ କହିଥିଲେ ଯେଉଁ ଅଞ୍ଚଳରେ ବି ଶାସନ ବ୍ୟବସ୍ଥା ପ୍ରଚଳନ କରାଯିବ ସେଇ ଅଞ୍ଚଳରକୁ ସେଇ ଅଞ୍ଚଳର ପରିବେଶକୁ ନିରୀକ୍ଷଣ କରିବା ଅପରିହାର୍ଯ୍ୟ। ଏବଂ ସେ ଏହି ପରିପ୍ରେକ୍ଷୀରେ ସେ ଦୁଇଟି ନମୁନା ପ୍ରଦାନ କରିଛନ୍ତି। ଗୋଟିଏ ହେଲା ମଡ଼େଲ ଫର୍ ଆଡମିନିଷ୍ଟ୍ରେଟିଭ୍ ସିଷ୍ଟମ୍ ଇନ୍ ଡେଭଲପିଂ କଣ୍ଟ୍ରି, ଉନ୍ନତିଭିମୁଖୀ ସମାଜ ପାଇଁ ଶାସନ ବ୍ୟବସ୍ଥା ନମୁନା, ଏବଂ ବିପରୀତ ଉପାଦାନ ଥିବା ସମାଜ ପାଇଁ ଶାସନ ବ୍ୟବସ୍ଥା, ଫ୍ୟୁଜ୍ ପ୍ରାଇସମେଟିକ୍ ଡିଫ୍ରାକ୍ଟେଡ୍ ମଡ଼େଲ, ଅର୍ଥାତ୍ ବିପରୀତ ଉପାଦାନ ଥିବା ସମାଜ ପାଇଁ ଶାସନ ବ୍ୟବସ୍ଥା। ଯେଉଁ ସମାଜରେ ବିପରୀତ ଉପାଦାନ ଗୁଡ଼ିକ ରହିଅଛି ସେହି ବ୍ୟବସ୍ଥା ପାଇଁ କି ପ୍ରକାର ନମୁନା, ଏବଂ ଉନ୍ନତିଭିମୁଖୀ ଯେଉଁ ରାଷ୍ଟ୍ର ଗୁଡ଼ିକ ଉନ୍ନତି କରୁଛନ୍ତି ସେମାନଙ୍କ ପାଇଁ ଏକ ଭିନ୍ନ ନମୁନା ସେ ପ୍ରଦାନ କରିଛନ୍ତି। ତାଙ୍କର ପ୍ରଥମ ନମୁନା ହେଲା ଉନ୍ନତିଭିମୁଖୀ ରାଷ୍ଟ୍ରଗୁଡ଼ିକ ପାଇଁ ଶାସନ ବ୍ୟବସ୍ଥା। ସେ ଉଲ୍ଲେଖ କରିଥିଲେ ଯେଉଁ ରାଷ୍ଟ୍ରଗୁଡ଼ିକ ଉନ୍ନତି ମୁଖେ ଅଗ୍ରସର ହେଉଛନ୍ତି ସେ ପ୍ରକାର ସମାଜରେ ଦୁଇ ପ୍ରକାରର କାର୍ଯ୍ୟପନ୍ଥା ରହିଥାଏ। ଗୋଟିଏ ହେଲା କୃଷିଭିତ୍ତିକ କାର୍ଯ୍ୟପନ୍ଥା, ଅନ୍ୟଟି ହେଲା ଶିଳ୍ପଭିତ୍ତିକ କାର୍ଯ୍ୟପନ୍ଥା। ଉନ୍ନତିଭିମୁଖୀ ରାଷ୍ଟ୍ର ଗୁଡ଼ିକର ଯେଉଁ ଅଞ୍ଚଳରେ କୃଷିଭିତ୍ତିକ କାର୍ଯ୍ୟପନ୍ଥା ରହିଅଛି ବା ଜନସାଧାରଣ କୃଷି ଉପରେ ନିର୍ଭରଶୀଳ ସେହି ଅଞ୍ଚଳରେ ଶାସନ ବ୍ୟବସ୍ଥା ଏକ ଭିନ୍ନ ଧରଣର ହେବା ଉଚିତ, କାରଣ ସେହି ଅଞ୍ଚଳରେ ଲୋକମାନେ ସାଧାରଣତଃ ସାମାନ୍ୟ ପଛୁଆ, ବିଭିନ୍ନ ପ୍ରକାର ଶ୍ରେଣୀ ରହିଥାନ୍ତି, ଏବଂ ସେ ଅଞ୍ଚଳରେ ଜନସାଧାରଣଙ୍କର କାର୍ଯ୍ୟଶୈଳୀ ସେତେ ଉନ୍ନତ ନୁହେଁ। ତେଣୁ ସେ ଅଞ୍ଚଳର ଶାସନ ବ୍ୟବସ୍ଥା ଏକ ଭିନ୍ନ ଧରଣର ହେବା ଉଚିତ। ଠିକ୍ ସେହିପରି ଉନ୍ନତିଭିମୁଖୀ ରାଷ୍ଟ୍ରଗୁଡ଼ିକରେ ଯେଉଁଠାରେ କି ଶିଳ୍ପ ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟପନ୍ଥା ସେହି ଅଞ୍ଚଳରେ ଜନସାଧାରଣ ଉନ୍ନତ, ଏବଂ ସେହି ଅଞ୍ଚଳରେ ଜନସାଧାରଣଙ୍କର କାର୍ଯ୍ୟପନ୍ଥା ଉନ୍ନତ, ଏବଂ ସେଠାରେ ଜନସାଧାରଣ ପଛୁଆ ନୁହନ୍ତି। ସୋ ତେଣୁ ସେହି ସ୍ଥାନରେ ଏକ ଭିନ୍ନ ଧରଣର ଶାସନ ବ୍ୟବସ୍ଥା ପ୍ରଚଳନ କରାଯିବା ଉଚିତ। ତ ଏହି ନମୁନା ଯାହା ଫ୍ରେଡ୍ରିକ୍ସ ମତ ବ୍ୟକ୍ତ କରିଛନ୍ତି, ଏହି ନମୁନା ସମ୍ପର୍କରେ ସେ ଯେଉଁ ମତ ବ୍ୟକ୍ତ କରିଛନ୍ତି ସେ ଉଲ୍ଲେଖ କରିଛନ୍ତି ଯେ ଉନ୍ନତିଭିମୁଖୀ ସମାଜ ବା ଉନ୍ନତିଭିମୁଖୀ ରାଷ୍ଟ୍ର ଗୁଡ଼ିକରେ ଯେଉଁଠାରେ କୃଷିର ପ୍ରାଧାନ୍ୟ ବେଶୀ ସେଠାରେ ଏକ ଭିନ୍ନ ପ୍ରକାର ଶାସନ ବ୍ୟବସ୍ଥା, ଯେଉଁଠାରେ କି ଶିଳ୍ପର ପ୍ରାଧାନ୍ୟ ବେଶୀ ସେଠାରେ ଅନ୍ୟ ଏକ ଶାସନ ବ୍ୟବସ୍ଥା ପ୍ରଚଳନ କରିବା ଉଚିତ, ନଚେତ୍ ଶାସନ ବ୍ୟବସ୍ଥା ହେବ ଅସଫଳ। ଏବଂ ତାଙ୍କର ଅନ୍ୟ ଏକ ନମୁନା ମଡ଼େଲ ହେଲା ଯେ ଅନେକ ସମାଜରେ ବିପରୀତ ଉପାଦାନ ଗୁଡ଼ିକ ରହିଥାନ୍ତି, ଏବଂ ସେହି ବିପରୀତ ଉପାଦାନ ଥିବା ରାଷ୍ଟ୍ରଗୁଡ଼ିକରେ ଶାସନ ବ୍ୟବସ୍ଥା
ମଧ୍ୟ ଭିନ୍ନ ହେବା ଉଚିତ। ଏବଂ ସେ କହିଛନ୍ତି ବିପରୀତ ଉପାଦାନ ଥିବା ସମାଜର ଅର୍ଥ ହେଲା, ଉଦାହରଣ ସ୍ୱରୂପ ଗୋଟିଏ ସମାଜରେ ଗ୍ରାମାଞ୍ଚଳ ଜୀବନ ଅଧିକ ଏବଂ ଗ୍ରାମାଞ୍ଚଳ ଜୀବନ ଉପରେ ଯେତେବେଳେ ଆଧୁନିକର ପ୍ରଭାବ ପଡ଼ିବ ସେହି ସମୟରେ ଦୁଇଟି ବିପରୀତ ଜିନିଷର କ୍ରିୟା ପ୍ରକ୍ରିୟା ହେବ। ଅର୍ଥାତ୍ ଗୋଟିଏ ସମାଜରେ ଯଦି ଗ୍ରାମାଞ୍ଚଳ ଜୀବନ ରହିଅଛି ଏବଂ ସେହି ଗ୍ରାମାଞ୍ଚଳ ଜୀବନ ଉପରେ ଯଦି ଆଧୁନିକ ଜୀବନର ପ୍ରଭାବ ପଡ଼ିବ ସେହି ସମୟରେ ଦୁଇଟି ବିପରୀତ ଉପାଦାନ ଗୁଡ଼ିକ ମଧ୍ୟରେ କ୍ରିୟା ପ୍ରକ୍ରିୟା ହୋଇଥାଏ। ଏହାକୁ କୁହାଯାଏ ଇଂରାଜୀରେ ପ୍ରାଇସମେଟିକ୍, ଏହାକୁ କୁହାଯାଏ ଇଂରାଜୀରେ ପ୍ରାଇସମେଟିକ୍, ଏବଂ ସେଇଠାରେ ଶାସନ ବ୍ୟବସ୍ଥା ଏକ ଭିନ୍ନ ଧରଣ ହେବ। ଏବଂ ସେ ଯେଉଁ କହିଛନ୍ତି ଯେ ଭିନ୍ନ ଧରଣର ଉପାଦାନ, ବିପରୀତ ଧରଣର ଉପାଦାନ କେତେ ପ୍ରକାରର, ସେ କହିଛନ୍ତି ଯେ କେତେକ ସମାଜରେ ଗ୍ରାମାଞ୍ଚଳ ଜୀବନ ରହିଥାଏ ଏବଂ ସେହି ଗ୍ରାମାଞ୍ଚଳ ଜୀବନ ଉପରେ ଯେତେବେଳେ କି ଆଧୁନିକତାର ପ୍ରଭାବ ପଡ଼ିଥାଏ ଏ ଦୁଇଟି ବିପରୀତ ଉପାଦାନ, ଏବଂ ସେଠାରେ ଶାସନ ବ୍ୟବସ୍ଥା ଏକ ଭିନ୍ନ ଧରଣର ହେବା ଉଚିତ। ଏହାକୁ ଇଂରାଜୀରେ କୁହାଯାଏ ହାଇଡ୍ରୋଜେନିଟି। ଏବଂ ସେ ଦ୍ୱିତୀୟରେ କହିଛନ୍ତି ଫର୍ମାଲିଜମ୍, ଔପଚାରିକ, ଅର୍ଥାତ୍ ଏପରି କେତେ ରାଷ୍ଟ୍ର ରହିଅଛି ଯେଉଁଠାରେ କି ଆଇନ କାନୁନ ରହିଥାଏ କିନ୍ତୁ ବାସ୍ତବରେ ଆଇନ କାନୁନ କିଏ ମାନିନଥାନ୍ତି, କାଗଜ କଲମରେ ଆଇନ କାନୁନ ରହିଥାଏ କିନ୍ତୁ ବାସ୍ତବରେ ଏକ ଭିନ୍ନ ଧରଣର ପରିସ୍ଥିତି ଥାଏ, ଆଇନ କାନୁନ ଦ୍ୱାରା କିଏ ପରିଚାଳିତ ହୋଇନଥାନ୍ତି, ଏହା ମଧ୍ୟ ବିପରୀତ ଉପାଦାନ। ଏହି କ୍ଷେତ୍ରରେ ଶାସନ ବ୍ୟବସ୍ଥା ଅନ୍ୟ ଧରଣର ହେବା ଉଚିତ। ଠିକ୍ ସେହିପରି ଓଭରଲାପିଂ, କ୍ରିୟା ପ୍ରକ୍ରିୟା, ଏହା ଅନ୍ୟ ଧରଣର ବିପରୀତ ଉପାଦାନ। ଓଭରଲାପିଂ ବା କ୍ରିୟା ପ୍ରକ୍ରିୟା ଅର୍ଥ ହେଲା କେତେକ ସମାଜରେ ପାରମ୍ପରିକ ନୀତି ନିୟମ ରହିଥାଏ ଏବଂ ସେହି ପାରମ୍ପରିକ ନୀତି ନିୟମ ଉପରେ ଯେଉଁ ସମୟରେ କି ଆଧୁନିକ ନୀତି ନିୟମର ପ୍ରଭାବ ପଡ଼େ ସେ ପାରମ୍ପରିକ ନୀତି ନିୟମ ଆଧୁନିକ ନୀତି ନିୟମକୁ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ହୋଇନଥାଏ, ସେହି ସମୟରେ ସେମାନଙ୍କର ମଧ୍ୟରେ କ୍ରିୟା ପ୍ରକ୍ରିୟା ହୋଇଥାଏ। ତେଣୁ ସେହି ପ୍ରକାର ଶାସନ ବ୍ୟବସ୍ଥା ପାଇଁ ଏକ ଭିନ୍ନ ଧରଣର, ସେହି ପ୍ରକାର ସମାଜ ପାଇଁ ଏକ ଭିନ୍ନ ଧରଣର ଶାସନ ବ୍ୟବସ୍ଥା ପ୍ରଚଳନ କରାଯିବା ଉଚିତ। ତେଣୁ ଫ୍ରେଡ୍ ରିଗିସ୍ ତାଙ୍କର ଏହି ପରିବେଶ ଆଧାରିତ ନମୁନାରେ ଉଲ୍ଲେଖ କରିଥିଲେ ଯେ ଗୋଟିଏ ଅଞ୍ଚଳର ପରିବେଶକୁ ଦେଖିକି, ପରିବେଶକୁ ଦୃଷ୍ଟି ଦେଇ ଶାସନ ବ୍ୟବସ୍ଥା ପ୍ରଚଳନ କରାଯାଇ ଉଚିତ। ଯେପରିକି ଉନ୍ନତିଭିମୁଖୀ ସମାଜରେ କେତେକ ଅଞ୍ଚଳରେ କୃଷିର ପ୍ରାଧାନ୍ୟ ରହିଅଛି, କେତେକ ଅଞ୍ଚଳରେ ଶିଳ୍ପ ପ୍ରାଧାନ୍ୟ ରହିଅଛି, ସେଠାରେ ଶାସନ ବ୍ୟବସ୍ଥା ସେହି ପରିବେଶକୁ ଆଧାର କରି ପ୍ରଚଳନ କରାଯାଇ ଉଚିତ। ଠିକ୍ ସେହିପରି ଅନେକ କ୍ଷେତ୍ରରେ, ଅନେକ ରାଷ୍ଟ୍ରରେ ବିପରୀତ ଉପାଦାନ ଗୁଡ଼ିକ ରହିଅଛି, ଯେପରିକି ହେଟ୍ରୋଜେନେଟି, ବିଭିନ୍ନତା, କେତେକ ଅଞ୍ଚଳରେ ଗ୍ରାମାଞ୍ଚଳ ଜୀବନ ରହିଅଛି ତା ଉପରେ ଆଧୁନିକତାର ପ୍ରଭାବ, ସେଠାରେ କ୍ରିୟା ପାର୍ଶ୍ୱକ୍ରିୟା ହୋଇଥାଏ। ଠିକ୍ ସେହିପରି କେତେକ ସମାଜରେ କାଗଜ କଲମରେ ଆଇନ କାନୁନ ରହିଥାଏ କିନ୍ତୁ ବାସ୍ତବରେ ଆଇନ କାନୁନକୁ କିଏ ଗ୍ରହଣ କରିନଥାନ୍ତି, ସେଠାରେ ଏକ ଭିନ୍ନ ଧରଣର ଶାସନ ବ୍ୟବସ୍ଥା ରହିବା ଉଚିତ। ଠିକ୍ ସେହିପରି କେତେକ ରାଷ୍ଟ୍ରରେ ପାରମ୍ପରିକ ନୀତି ନିୟମ ରହିଥାଏ କିନ୍ତୁ ଏହି ପାରମ୍ପରିକ ନୀତି ନିୟମ ଉପରେ ଯେତେବେଳେ ଆଧୁନିକତା, ଆଧୁନିକ ନିୟମର ପ୍ରଭାବ ପଡ଼ିଥାଏ ପାରମ୍ପରିକ ନୀତି ନିୟମ ଆଧୁନିକତାକୁ ଗ୍ରହଣ କରିନଥାଏ। ତେଣୁ ଗୋଟିଏ ଅଞ୍ଚଳର ବିଭିନ୍ନତାକୁ ଦୃଷ୍ଟି ଦେଇ ବା କେଉଁ ପ୍ରକାର ବିଭିନ୍ନତା ରହିଅଛି ତାକୁ ଦୃଷ୍ଟିରେ ରଖି ଶାସନ ବ୍ୟବସ୍ଥା ପ୍ରଚଳନ କରାଯାଉଛି। ଏହା ହେଲା ଫ୍ରେଡ୍ ରିଗିସ୍ଙ୍କର ପରିବେଶ ଆଧାରିତ ମାଧ୍ୟମ ବା ରିକ୍ସିଆନ୍
ନମୁନା। ତେଣୁ ମୋର ଛାତ୍ରଛାତ୍ରୀମାନଙ୍କୁ ଅନୁରୋଧ, ଏ ଏଇ ଭିଡ଼ିଓକୁ ସେମାନେ ଏକାନ୍ତ ଭାବେ ନିରୀକ୍ଷଣ କରିବେ ଏବଂ ଭିଡ଼ିଓରୁ ଲାଭ ଉଠାଇବେ। ଥ୍ୟାଙ୍କ ୟୁ ମାଇ ଭିୱର୍ସ। ପୁନର୍ବାର ଆମେ ଅନ୍ୟ ଏକ ଭିଡ଼ିଓରେ ମିଳିତ ହେବା। ସେହି ସମୟ ପର୍ଯ୍ୟନ୍ତ ଗୁଡ଼ ବାଏ ଟୁ ଅଲ୍।